कटक बड़ मेडिकल रे बड़ विभ्राट घंटा घंटा धरी चलीगला बिजुली नितान विभाग अंथा रोगी हंतसंत गतकाली एकाधिक विभाग रे नथिला बिजुली मोबाइल लाइट रे दिया जाइथिला इंजेक्शन ठिकारे मेंटेनेंस हेउथुबारु अव्यवस्था सारा देश में स्वच्छता ही सेवा अभियान हाथ में झाड़ू धरले मोदी सफे करार वीडियो पोस्ट कले प्रधानमंत्री अमित शाह धर्मेन्द्र प्रधान अश्विनी वैष्णवी धरले झाड़ू भुवनेश्वर सफे अभियान में सामिल हेले राज्यपाल और सांसद अपराजिता षडंगी गंजाम रे नेता लगुची डर राजनैतिक हिंसा रे मुंड गड़ा पर सुरक्षा मागिले जनप्रतिनिधि आगू दिगपहंडी ब्लॉक अध्यक्ष निर्वाचन जीवन प्रति विपद थिबा आशंका कले समिति सभ्य पूर्व विवाद कारण अधारू अटकी जाइथिला निर्वाचन चिलिका मछरे फसिला यात्रीभाई डंगा यांत्रिक त्रुटि जोगु समस्या प्राय 60 यात्री 25 बाइक सह यात्रा करूथुला डंगा समस्ते सुरक्षित उद्धार सेपटे चौतुआरु आसिला दुखद खबर ड्याम बुलिबाकु जाइथिबा बेले भासिकले 4 जन छात्र जड़े निखोज एवं बंगोपसागर में सक्रिय रही सुदृश्य लघुचाप प्रभाव में राज्यर विभिन्न स्थान में वर्षा आउ दुई दिन वर्षा संभावना सोमवार पर 5 जिला को ऑरेंज वार्निंग किसी स्थान में प्रबल वर्षा नहीं पूर्वानुमान कला आंचलिक पाणिपाग केन्द्र बड़ मेडिकल रे बड़ विभ्राट विश्वस्तरीय कटक बड़ मेडिकल रे बिजुली गायब हो घटना एवं चर्चार विषय पलटि एसीबी एकाधिक विभाग में शुक्रवार घंटा घंटा धरी बिजुली नथिला शनिवार पुणी समान अवस्था देखा मिलता निदान विभाग में घंटा कि दुई घंटा नुहे प्राय 6 घंटा बिजुली कटि जाइथिला आउ जरूरी परीक्षा होई न पारिबारु रोगी एवं रोगी संपर्क हटहटा होती आउ सबु जानिबा परे भी हाथ टेकी दे असहायता प्रकाश करिसेंति मेडिकल कर्तृपक्ष कटक बड़ मेडिकल रे विद्युत विभ्राट अंधार रे रोगी सेवा घंटाए कि दुई घंटा नुहे एससीबी रो एकाधिक विभाग रे लागी रहितिला एभली परिस्थिति प्राय 10 घंटा बिजुली कटि जाइथिला आउ अंधार रे रहितिला मेडिसिन विभाग रो किछि अंश समेत चर्म रोग विभाग एनाटॉमी वार्ड ओ शव संरक्षण गृह एमिति कि पंप हाउस रे लाइन नथिबारु विभिन्न वार्ड को जल जोगाण होइ पारिनथिला फलरे चिकित्सा सेवा प्रभावित होइतबा बळे रोगी हंतसंत होइछन्ते एपरिकी मेडिसिन विभाग रे रोगी को मोबाइल लाइट रे इंजेक्शन दिया जाउथबार दृश्य सामना को आसिछि टार कटिला 6टा बळे सुबे आसिला भारी हंतसंत रोगी माने हेला राती जको लाइन माने राती रे आसिला 6टा सकाळ 8:30 रे कटिला संध्या 6टा रे आसिला संध्या 6टा रे जो जो दिन बेला केते हैरान ना दिन ना बहुत रोगी हैरान ला ऑक्सीजन लगे पई ये करे बहुत हैरान लोग रोगी बड़ा मेडिकल रो एभली विद्युत विभ्राट को नहीं रोगी और रोगी संपर्कियों भितरे असंतोष बढ़ुवा बेले डीजी लगाई विद्युत जोगाण करा जाइथिला पुनी समान अवस्था देखिबा को मिलछि अति गुरुत्वपूर्ण निदान विभाग रे सकाळु प्राय 6 घंटा पर्यंत निदान विभाग रो बिजुली कटि जाइथिला जहां फलरे निदान केन्द्र रे रक्त परीक्षा और सीटी स्कैन बंद हो जाइथिला अति जरूरी परीक्षा होई न पारिबारु रोगी और रोगी संपर्कियों नाही नथिबा असुविधार सम्मुखीन होइछंती दुई दिन है एडमिशन है मो पु अच्छी पुअर ब्रेन माड़ होता बालेश्वर से सीटी स्कैन करी एटी एडमिशन है दुई दिन रहा आज डॉक्टर सका कहले सीटी स्कैन करवाई जदि कहले मुझे रिपोर्ट धरिक बोलूँ कि बर्तमान सुधा मुझे करीचा मेडिकल को कुआड़े कुआड़े अणकोण सब लोक विश्वास करके आसुँ आम कटक बड़ मेडिकल गले आम रोगी को आम भल कर जो अवस्था होती रोगी तो रोगी रोगी जे आटेडा से भी रोगी बनीगले गोटे फैन फैन सेवा दे पारे ये आउ कौन रोगी सेवा देवे आज्ञा मेडिकल रे विद्युत विभ्राट होबा कथा को स्वीकार करिसंती एससीबी अध्यक्ष विद्युत समस्या रो जांच पाई एससीबी मेडिकल रे टेक्निकल यूनिट नथिबा कथा प्रकाश करिसंती कहिसंती कॉन्ट्रैक्टरी रे चालिछि विद्युत परिचालना तांको उपरे मेडिकल कर्तृपक्षकर कोनसी नियंत्रण नाही तबे नियमित मेंटेनेंस हेले एपरि विभ्राट होवंता नाही गोटे टेक्निकल यूनिट रहा है इलेक्ट्रिक इंजीनियर अंडर एते बड़ संस्था एते इलेक्ट्रिकल इंस्ट्रूमेंट अच्छी अंडर टेक्निकल टीम रहा जो मैंने कि बारंबार चेक करते प्रिभेन्शन करते घटना जमी न हम आगे
ତାହେଲେ ହୁଅନ୍ତା ସେମାନେ ରଖୁନାହାନ୍ତି ଲୋକ ରଖୁନାହାନ୍ତି କହୁଛନ୍ତି ଆମ୍ବାରେ କେହି ନାହାନ୍ତି ଖାଲି କଣ୍ଟ୍ରାକ୍ଟର ଅଛନ୍ତି। ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସ୍ସିବି ଯାହାକୁ ଏମ୍ସ ପ୍ଲସ୍ରେ ରୂପାନ୍ତରଣ କରିବାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ସେହି ହସ୍ପିଟାଲରୁ ଆସିଥିବା ଦୃଶ୍ୟ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ କନକ ନ୍ୟୁଜ। ମୋଦିଙ୍କ ହାତରେ ଛାଡ଼ୁ, ଗାନ୍ଧୀ ଜୟନ୍ତୀ ପୂର୍ବରୁ ସ୍ୱଚ୍ଛତା ବାର୍ତ୍ତା ଦେଇ ନିଜେ ଛାଡ଼ୁ ଧରି ସଫେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେସ୍ଲର ଅଙ୍କିତ ବେୟନପୁରିଆଙ୍କ ସହିତ ଶ୍ରମଦାନ କରିଛନ୍ତି ନରେନ୍ଦ୍ର ମୋଦି। ସ୍ୱଚ୍ଛତା ପାଇଁ ଗୋଟିଏ ଘଣ୍ଟା ଶ୍ରମଦାନ କରିବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ଆଉ ଏହାକୁ ଗ୍ରହଣ କରି ସାରା ଦେଶରେ ଝାଡ଼ୁ ଧରି ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ନେତା। ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ପାଇଁ ଶ୍ରମଦାନ, ବାପୁଙ୍କ ଶ୍ରଦ୍ଧାଞ୍ଜଳି, ଆବର୍ଜନା ମୁକ୍ତ ସ୍ୱଚ୍ଛତା ଯୁକ୍ତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀର ଠିକ୍ ଦିନକ ପୂର୍ବରୁ ସାରା ଦେଶରେ ସ୍ୱଚ୍ଛତା ବାର୍ତ୍ତା ନେଇ ନେତା ଉଠାଇଛନ୍ତି ସଫେଇ ଝାଡ଼ୁ। ସ୍ୱଚ୍ଛତା ହିଁ ସେବା ଏହି ନାରାକୁ ଅଭିଯାନ ଭାବେ ଗ୍ରହଣ କରି ନିଜେ ଝାଡ଼ୁ ଧରି ସଫେଇ କରିଛନ୍ତି ପ୍ରଧାନମନ୍ତ୍ରୀ। ରେସ୍ଲର ଅଙ୍କିତ ବେୟନପୁରିଆଙ୍କ ସହ ଶ୍ରମଦାନ କରିଛନ୍ତି ନରେନ୍ଦ୍ର ମୋଦି। ଏହାର ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଅଙ୍କିତଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ତାଙ୍କ ଫିଟନେସ୍ ସମ୍ପର୍କରେ ମଧ୍ୟ ଅଙ୍କିତଙ୍କ ଠାରୁ ପଚାରି ବୁଝିଛନ୍ତି। ସ୍ୱଚ୍ଛତା କା ସନ୍ଦେଶ କ୍ୟୁକି ମୈନେ ଦେଖା ହେ କି ଧୀରେ ଧୀରେ ଦେଶ ମେ ସ୍ୱଚ୍ଛତା କେ ଲିଏ ସବକି ରୁଚି ବନ ରହି ହେ। परिवार में छोटे बच्चे भी अपने दादा को कहते हैं गंदा मत करो, तो एक अच्छा वातावरण से भी। चलिए अंकित, बहुत बढ़िया काम कर रहे हो आप। ସ୍ୱଚ୍ଛତା ପାଇଁ ଗୋଟିଏ ଘଣ୍ଟା ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଆହ୍ୱାନକୁ ଆଗ୍ରହର ସହ ଗ୍ରହଣ କରିଛନ୍ତି ଦେଶବାସୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅହମ୍ମଦାବାଦରେ ଏହି ଅଭିଯାନରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ହାତରେ ଝାଡ଼ୁ ଧରି ସଫା କରିଥିଲେ ଶାହା। ଗୃହମନ୍ତ୍ରୀଙ୍କ ଭଳି ଦିଲ୍ଲୀରେ ଶ୍ରମଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱଚ୍ଛତାକୁ ଏକ ବ୍ରତ ଭାବେ ଗ୍ରହଣ କରିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେବା ସହ ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସ୍, ଜିସି ମାର୍ଗ ଓ ଶ୍ରେୟା ମାର୍ଗରେ ସଫେଇ କରିଛନ୍ତି। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପ୍ରାଧ୍ୟାପକ ସାମିଲ ହୋଇଥିଲେ। ଆଜ ମାନନୀୟ ପ୍ରଧାନମନ୍ତ୍ରୀ ଜୀ କି ଆହ୍ୱାନ ପେ ଦେଶ ସ୍ୱଚ୍ଛତା का श्रमदान कर रहा है, अपने दायित्व निभा रहा है। कल पूज्य बापू जी का जयंती है, पूज्य लाल बहादुर शास्त्री जी का जयंती है। उन्होंने इस देश को आजादी दिलाने में महत्वपूर्ण बीड़ा उठाया था। उसी आह्वान की कड़ी में मैं आज मेरे मित्रों के साथ दिल्ली विश्वविद्यालय की परिसर में आया था। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ। ଖଣ୍ଡଗିରିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ। ହମ୍ ସୁନତେ ପୁରେ ବିଶ୍ୱ ମେ ଜାପାନ ଏକ ଏସା ଦେଶ ହୈ ଜିସକି ବ୍ୟୁଟି ମାଧୁରୀ ହୈ ଔର ୟହାଁ ତକ୍ କି ବିଜୟ ଭି ଇସ ସ୍ୱଚ୍ଛତା ପର ନିର୍ଭର କରତି ହୈ ଔର ହମ୍ ବଚପନ ମେ ପଢ଼ତେ ଥେ କି କ୍ଲିନଲିନେସ୍ इज नेक्स्ट टू गॉडलीनेस। तो ऐसा लगता है कि प्रभु जगन्नाथ का भी ये आदेश है, प्रधानमंत्री जी का तो है ही है, अर्थात प्रधानमंत्री जी जगन्नाथ की इच्छा के अनुसार चल रहे। आम समस्त को स्वच्छ रहिबार अछि, महात्मा गांधी भी कही छथि और बारंबार ये कथा आमर आदरणीय प्रधानमंत्री जी जेबेठु ए देशर कार्यभार प्रधानमंत्री हिसाब रे ग्रहण कले सेबेठु कही आसी छथि। ସ୍ୱଚ୍ଛତା ସ୍ୱଚ୍ଛ ଭାରତ ଅଭିଯାନ ସେ ଆରମ୍ଭ କରିଥିଲେ ଆଉ ଆମେ ଜାଣିଛୁ ଯେ ପାଖାପାଖି 11 କୋଟିରୁ ଉର୍ଦ୍ଧ ଶୌଚାଳୟ ବିଭିନ୍ନ ଜାଗାରେ ବିଭିନ୍ନ ଘରେ ନିର୍ମିତ ହୋଇଯାଇଛି। ଆଉ ତା ଛଡ଼ା ଏଇଟା ଗୋଟେ ମାନସିକତା, ଏଇଟା ଗୋଟେ ମନୋବୃତ୍ତି।
स्वच्छ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ମେଗା ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଛି। ଦେଶର 6,40,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ମଧ୍ୟରେ 35,000 ଅଙ୍ଗନବାଡି, 22,000 ବଜାର, 7,000 ବସ୍ ଷ୍ଟାଣ୍ଡ, 1,000 ଗୋଶାଳା ଓ 300 ଚିଡ଼ିଆଖାନା ପ୍ରମୁଖ ସାମିଲ ଥିଲା, ଯେଉଁଥିରେ ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହର ସହ ସାମିଲ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦିନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ। ଚିଲିକାରେ ବଡ଼ ଅଘଟଣରୁ ବର୍ତ୍ତିଲା ଡଙ୍ଗା। ମଝି ଚିଲିକାରେ ଘଣ୍ଟା ଘଣ୍ଟା ଧରି ଡଙ୍ଗା ଫସିବାରୁ ବିପଦରେ ପଡ଼ିଯାଇଥିଲା 60 ଜଣ ଯାତ୍ରୀଙ୍କ ଜୀବନ। ତେବେ 2ଟି ଡଙ୍ଗା ସହାୟତାରେ ସ୍ଥାନୀୟ ମତ୍ସ୍ୟଜୀବୀ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ରବିବାର ଅପରାହ୍ନ 4ଟା ବେଳେ ସାତପଡ଼ାଠାରୁ 5 କିଲୋମିଟର ଦୂର ଜହ୍ନିକୁଦା ଘାଟକୁ ଯାତ୍ରା କରୁଥିଲା ଡଙ୍ଗା। ଡଙ୍ଗାରେ ପ୍ରାୟ 60 ଜଣ ଯାତ୍ରୀ ଏବଂ 25ରୁ ଅଧିକ ବାଇକ୍ ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହିଷା ଗାଁ ତଳି ଚିଲିକା ମଝିରେ ଡଙ୍ଗାଟି ଅଟକି ଯାଇଥିଲା, ଫଳରେ ଡଙ୍ଗାଟି ଆଗକୁ ବଢ଼ିପାରିନଥିଲା। ଏହି ସମୟରେ ଡଙ୍ଗାରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ପାଖାପାଖି ଘଣ୍ଟାଏ କାଳ ମଝି ଚିଲିକାରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ପରେ ମତ୍ସ୍ୟଜୀବୀଙ୍କ ସହାୟତାରେ 2ଟି ଡଙ୍ଗା ମାଧ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ଏପରି ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଚିଲିକାରେ ଅନେକ ଥର ଡଙ୍ଗା ଫସିଥିବାର ନଜିର ରହିଛି। ସାତପଡ଼ାରୁ ଜହ୍ନିକୁଦାକୁ ସଂଯୋଗ ପାଇଁ ପୋଲର ବ୍ୟବସ୍ଥା ନଥିବାରୁ ଲୋକେ ବାଧ୍ୟ ହୋଇ ଜଳପଥରେ ଯାତ୍ରା କରୁଛନ୍ତି। ସେପଟେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭୋଜି କରିବାକୁ ଯାଇଥିଲେ ଆଉ ପାଣିରେ ବୁଡ଼ିଗଲେ। କଟକର 6 ଜଣ ସାଙ୍ଗ ଚୌଦ୍ୱାର ଅଞ୍ଚଳର ଡମଣି ଡ୍ୟାମ୍କୁ ବୁଲିବାକୁ ଯାଇଥିଲେ, କିନ୍ତୁ ଗାଧୋଇବା ବେଳେ 4 ଜଣ ବୁଡ଼ି ଯାଇଥିଲେ। 3 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ସବୁ ସୁଖ ମିଳିଯାଇଛି। ଅଘଟଣ ଘଟିବା ପୂର୍ବରୁ ଇଏ ହେଉଛି ଶେଷ ସେଲ୍ଫି। ଏହି ଫଟୋଚିତ୍ରରେ ନିଖୋଜ ଯୁବକ ଅଂଶୁମାନ ନାୟକ ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ସାଙ୍ଗସାଥୀଙ୍କ ମେଳରେ ଡ୍ୟାମ୍ ଅଞ୍ଚଳରେ ଏମାନେ ବୁଲାବୁଲି କରୁଥିଲେ, ଭୋଜି ଭାତ ସାରି ଡ୍ୟାମ୍କୁ ଗାଧୋଇବାକୁ ଓହ୍ଲାଇଥିଲେ। ହେଲେ ଏହି ସମୟରେ ଘଟିଯାଇଥିଲା ଅଘଟଣ। ପାଣିର ସୁଅରେ ଫସିଯାଇଥିଲେ 4 ଜଣ ସାଙ୍ଗ। କୌଶଳ କ୍ରମେ 3 ଜଣ ସାଙ୍ଗ ପାଣିରୁ ବାହାରି ଆସିଥିବା ବେଳେ ଅଂଶୁମାନ ନାୟକ ପାଣିରେ ନିଖୋଜ ହୋଇଯାଇଛନ୍ତି। ଆମେ ଆସିକି ମାନେ ଏମିତି ଗାଧା ଗୁଧେଇ ପ୍ଲାନ୍ ଥିଲୁ, ଆସିଥିଲୁ ଏଠି ଗାଧୋଇ ପୁଧେଇଥାନ୍ତୁ, ତାପରେ ପୁଣି ଯାଇଥାନ୍ତୁ ଘରକୁ। ଘରକୁ ଯିବା ଭିତରେ ଗାଧୋଉ ଗାଧୋଉ ସିଏ ମାନେ ତା ଜାଣିପାରୁନି, ପଛକୁ ପଛକୁ ଯେତେବେଳେ ପଳେଇଛି ତା ଗୋଡ଼ଟା ସ୍ଲିପ୍ କରିଯାଇଛି। ତ ସେଠି ଯେଉଁ ମାନେ ଢାଉ ତାଙ୍କର ଡିପୁ ନା କ'ଣ ଏମିତି ଅଛି, ତ ତା ଗୋଡ଼ ଖସିଯାଇଛି। ତଥାପି ଦଲାଇ ମୋ ସାଙ୍ଗ ଯିଏ ଅଭିଜିତ ସିଏ ତାକୁ ପେଲିବାକୁ ବି ଚେଷ୍ଟା କଲା, ପେଲିଲା ଯେମିତି ସିଏ ଆଉ ମାନେ ଆସିପାରିଲାନି, ସେଇଠି ରହିଗଲା। ତୁମେ ଯେଉଁ ଆସିଥିଲ ଗାଧୋଉ କେହି ପହଁରା ଶିଖିଛ ନା? କେହି ପହଁରା ଶିଖି ଆମେ 6 ଜଣ ଏଇଠି ବୁଲିବାକୁ ଆସିଥିଲୁ, ସେ 4 ଜଣ ପାଣିରେ ପଶିଥିଲୁ, ସେ ତାପରେ ଗୋଡ଼ ଖସିଗଲା 3 ଜଣଙ୍କର, ବୁଡ଼ିଗଲୁ, ତାପରେ ଆମେ 2 ଜଣ ଉଠିକି ପଳେଇଲୁ, ସେ ଜଣେ ଉଠି ପାଇଲାନି। ଖବର ଅନୁସାରେ କଟକ CDA ଓ ବିଡ଼ାନାସୀ ଅଞ୍ଚଳର 6 ଜଣ ସାଙ୍ଗ ଡମଣି ଡ୍ୟାମ୍କୁ ବୁଲିବାକୁ ଯାଇଥିଲେ। ପାଣିରେ ଗାଧୋଉଥିବା ବେଳେ 4 ଜଣ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କ ଖୋଜ ଖବର ମିଳୁନି। CDA Sector 7 ଅଞ୍ଚଳର ଅଂଶୁମାନଙ୍କୁ ଖୋଜିବା ପାଇଁ ଚୌଦ୍ୱାର ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି, ହେଲେ ଅଂଶୁମାନଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। 4 ଜଣ ସାଙ୍ଗ CDA Sector 6ରୁ ଆସିଥିଲେ, ତାଙ୍କ ଭିତରୁ ଅଂଶୁମାନ ନାୟକ ନାମର ଯେଉଁ ପିଲାଟି ଗାଧୋଉଥିଲା ବେଳେ ତା ଗୋଡ଼ ଖସିଥିଲା, ତାପରେ ଆମେ ଖବର ପାଇ ଆସି ପହଞ୍ଚିଲୁ। ଦୀର୍ଘ 3 ଘଣ୍ଟାର ଅପରେସନ ଏବେ ବି ଚାଲିଛି, ସନ୍ଧ୍ୟା ହେଇଛି, ଅପରେସନ ଆଉ 5-10 ମିନିଟରେ ବନ୍ଦ ହେବ, ଏପର୍ଯ୍ୟନ୍ତ କିନ୍ତୁ ବଡି ମିଳିନି। ପାଣିର ସ୍ରୋତ ବହୁତ ଅଛି ଆଉ ଗଭୀରତା ମଧ୍ୟ 30 ଫୁଟ ଗୋଟେ ଗୋଟେ ଜାଗାରେ, 25 ଫୁଟ 20 ଫୁଟ ଏମିତି ଅଧିକା ଅଛି। ଆମେ ଭିତରକୁ ଯାଇଥିଲୁ, ଏପର୍ଯ୍ୟନ୍ତ ବଡି ମିଳିନି। ପାଠ ସାଠ ପଢ଼ୁଥିବା ବଢ଼ିଲା ପିଲାଙ୍କୁ ନେଇ ଚୌଦ୍ୱାର ଅଞ୍ଚଳରୁ ଯେଉଁ ଖବର ଆସିଛି ତାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଚୌଦ୍ୱାରରୁ ନସିମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ। ଲଘୁଚାପ ପ୍ରଭାବରେ ବର୍ଷା ଆହୁରି 2 ଦିନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। କାଲି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ, ଆସନ୍ତା 2 ଦିନ ପ୍ରବଳ ବର୍ଷା ଆଶଙ୍କା। ଲଘୁଚାପ ଯୋଗୁଁ ଗତ 24 ଘଣ୍ଟା ଧରି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି।
ପଶ୍ଚିମ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସୋମବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ को भी ऑरेंज वार्निंग है, हैवी टू वेरी हैवी रेनफॉल होने के लिए 5 डिस्ट्रिक्ट। Day 3 में और Day 4 में येलो वार्निंग है हैवी रेनफॉल के लिए, जिसमें कि आपका जो नॉर्थ उड़ीसा के कुछ डिस्ट्रिक्ट शामिल है। Day 3 में 14 डिस्ट्रिक्ट में येलो वार्निंग है आइसोलेटेड हैवी रेनफॉल की, और Day 4 में इसका प्रभाव कम होता दिख रहा है, तो 4 जगह पर ही हैवी रेनफॉल के लिए येलो वार्निंग दी गई है। ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।